ଆସନ୍ତା 14 ରେ ଆଦିବାସୀ ମହାସମ୍ମିଳନୀ ସାମିଲ ହେବେ ରାଜ୍ୟର ଆଦିବାସୀ ଦୁଲୁକିବ ଆଦିବାସୀ ପଡ଼ିଆ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀଙ୍କ ପାଇଁ ଘୋଷଣା ହେବ ସ୍ୱତନ୍ତ୍ର ପ୍ୟାକେଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ସାମିଲ ହେବେ 14 ଜିଲ୍ଲା ଅଛନ୍ତି 9 ଜିଲ୍ଲାର ଆଦିବାସୀ ଆଦିବାସୀଙ୍କ ବିକାଶ ଲାଗି ଘୋଷଣା ହୋଇପାରେ ହଜାରେ କୋଟିର ପ୍ୟାକେଜ ରାଜଧାନୀ ଆଦିବାସୀ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏକ ନୂଆ କାର୍ଡ ଖେଳିବାକୁ ଯାଉଛି ବିଜେଡି ସରକାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଲାଗି ଘୋଷଣା ହେବ ନୂଆ ପ୍ୟାକେଜ ଏହି ପରିଷଦ ଜରିଆରେ ଆଦିବାସୀଙ୍କ ବିକାଶ ଲାଗି ହଜାରେ କୋଟିର ପ୍ୟାକେଜ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 14 ତାରିଖ ଅର୍ଥାତ୍ ରବିବାର ରାଜଧାନୀ ଭୁବନେଶ୍ୱରରେ ଜମିବ ଆଦିବାସୀଙ୍କ ଭେଳି ଭୁବନେଶ୍ୱରର ଆଦିବାସୀ ପଡ଼ିଆରେ ଆୟୋଜିତ ହେବାକୁ ଥିବା ଆଦିବାସୀଙ୍କ ମହାସମ୍ମିଳନୀରେ ଯୋଗ ଦେବେ 14 ଜିଲ୍ଲାର ଆଦିବାସୀ ଆଉ 14 ଜିଲ୍ଲାକୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ନବୀନ ସରକାର ଏନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ନିର୍ବାଚନକୁ ଆଉ କେଇଟା ମାସ ବାକି ଥିବାବେଳେ ରାଜ୍ୟ ସରକାର ଖେଳିବାକୁ ଯାଉଛନ୍ତି ଆଦିବାସୀ କାର୍ଡ ଆଉ ଏହାର ଏକ ପ୍ରମୁଖ ମାଧ୍ୟମ ହେବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ସାମିଲ ଅଛନ୍ତି 9 ଜିଲ୍ଲାର ଆଦିବାସୀ ସେଗୁଡ଼ିକ ହେଲା ମୟୂରଭଞ୍ଜ ମାଲକାନଗିରି କେନ୍ଦୁଝର ନବରଙ୍ଗପୁର ରାୟଗଡ଼ା କୋରାପୁଟ ଗଜପତି କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲା ଏ ଜିଲ୍ଲାଗୁଡ଼ିକ ଥିବାବେଳେ ଯୋଡ଼ି ହେବାକୁ ଯାଉଛନ୍ତି ଆଉ 14 ଜିଲ୍ଲାର ଆଦିବାସୀ ଗଞ୍ଜାମ ବାଲେଶ୍ୱର ବଲାଙ୍ଗୀର କଳାହାଣ୍ଡି ସମ୍ବଲପୁର ନୂଆପଡ଼ା ଅନୁଗୁଳ ଢେଙ୍କାନାଳ ନୟାଗଡ଼ ଯାଜପୁର ଝାରସୁଗୁଡ଼ା ବରଗଡ଼ ଦେଓଗଡ଼ ବୌଦ୍ଧ ଜିଲ୍ଲାର ଆଦିବାସୀ ଏ କାର୍ଯ୍ୟକ୍ରମ ପାଇଁ ଆସନ୍ତା 14 ତାରିଖ ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଆୟୋଜନ ହେଉଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଦିବାସୀଙ୍କ ବିକାଶ ଲାଗି ହଜାରେ କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ଆଉ ସବୁଠୁ ବଡ଼ କଥା ହେଲା ଏହି ଜିଲ୍ଲାର ପ୍ରତି ବ୍ଲକରେ 1.5 କୋଟି ଟଙ୍କା ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରି ବିଜେପି ନେଇଥିବା ମାଇଲେଜକୁ ପ୍ରତିହତ କରିବା ଏବଂ ବିଜେପିକୁ ଚେକ୍ ଦେବା ପାଇଁ ବିଜେଡି ଆଦିବାସୀ କାର୍ଡକୁ ନିଜ ନୂଆ ଅସ୍ତ୍ର କରିବାକୁ ଯାଉଛି ଏହା ଗଠନ ହେବା ଫଳରେ ବିଜେଡି ବଢ଼ୁଥିବା ନେତା ସଂଖ୍ୟା ଦୃଷ୍ଟିରୁ ନେତାଙ୍କୁ ସନ୍ତୁଷ୍ଟ ଲାଗି ଥଇଥାନ ହୋଇପାରନ୍ତି ଦଳୀୟ ନେତା ଆଦିବାସୀ ନେତାଙ୍କୁ ନୂଆ 14 ଜିଲ୍ଲାର ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦରେ ଥଇଥାନ କରାଯିବ ସେପଟେ ଆଦିବାସୀଙ୍କ ମହାସମ୍ମିଳନୀ ଲାଗି ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଭାଗ ଓ ପରିଷଦ ଆଦିବାସୀଙ୍କୁ ନେବା ଆଣିବା ଓ ଆନୁଷାଙ୍ଗିକ ବ୍ୟବସ୍ଥା କରିବା ଏସ୍ଡିସି ଉପଦେଷ୍ଟା ପ୍ରଦୀପ ମାଝୀଙ୍କ ଉପରେ ନ୍ୟସ୍ତ ହୋଇଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଓଡ଼ିଶା ଆଗାମୀ 14 ତାରିଖ ଦିନ ଏକ ସମାବେଶ କରିବାକୁ ଚାହୁଁଛନ୍ତି ସରକାରଙ୍କ ସ୍ତରରେ ଯେଉଁଥିରେ କି ଓଡ଼ିଶାରେ ବସବାସ କରୁଥିବା ଆଦିବାସୀ ଭାଇ ଭଉଣୀମାନଙ୍କୁ ଆଦିବାସୀ ପଡ଼ିଆଠାରେ ନିମନ୍ତ୍ରଣ ଦିଆଯାଇଛି କାରଣ ସେହି କାର୍ଯ୍ୟକ୍ରମରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବାର ରହିଛି ସତସଙ୍ଗ ସଙ୍ଗେ ସମସ୍ତ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ କାଉନସିଲ୍ ମେମ୍ବର ସେଠାରେ ଯୋଗ ଦେବେ ଏବଂ ସମ୍ମାନ୍ୟ ମୁଖ୍ୟମନ୍ତ୍ରୀ ଯେଉଁ କଳ୍ପନା କରିଛନ୍ତି ସ୍ୱପ୍ନ ଦେଖିଛନ୍ତି ଆଦିବାସୀମାନଙ୍କର ବିକାଶ ପାଇଁ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେ ଅଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ସେମାନେ ସେମାନଙ୍କର କଳା ସଂସ୍କୃତି ପରମ୍ପରା କିପରି ଭାବେ ବଜାୟ ରଖିପାରିବେ ଏବଂ ସେମାନେ ସମାଜର ଆଗଧାରରେ କିପରି ଭାବେ ଠିଆ ହେବେ ସେ ସମ୍ବନ୍ଧରେ ସେ ସେଠାରେ ସୂଚନା ଦେବେ ଏବଂ ମୋର ଆଶା ଏବଂ ବିଶ୍ୱାସ ସମସ୍ତେ ସେହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବେ ସମ୍ମାନ୍ୟ ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ସୂଚନା ଦେଇପାରିବେ କିନ୍ତୁ ଆମେ ତ ଅପେକ୍ଷା କରିଛୁ କଣ୍ଟାକ୍ଟ ସହିତ ଯେ ସମ୍ମାନ୍ୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଆଦିବାସୀମାନଙ୍କୁ ଆହୁରି ଶକ୍ତିଶାଳୀ କରନ୍ତୁ ବହୁମାତ୍ରାରେ ଏଥିରେ ଦେଖିବେ ଆପଣ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆଦିବାସୀ ଭାଇ ଭଉଣୀମାନଙ୍କର ଯେକୌଣସି କାର୍ଯ୍ୟକ୍ରମ ନିଆଯାଇପାରିବ ଇଏ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏବଂ କାଉନସିଲକୁ ସମ୍ପୂର୍ଣ୍ଣ ଭାବରେ କ୍ଷମତାଶୀଳ କରାଯାଇଛି ନିଷ୍ପତ୍ତି ନେବା ଯେଉଁଥିରେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ ତ କାଉନସିଲ ମେମ୍ବରମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଯେ ସେମାନେ କିପରି ଭାବରେ ସେ ଅଞ୍ଚଳରେ ବସବାସ କରୁଥିବା ସମୁଦାୟମାନଙ୍କୁ ଅଗ୍ରାଧିକାର ଦେଇକି କାମ ଦେବେ ଏବଂ ସେଠି ନିମନ୍ତେ ଆମେ ସତ ଚେଷ୍ଟିତ ଅଛୁ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଦାୟିତ୍ୱ ଆମେ ନେଲା ପରେ ଗୋଟେ ନୂଆ ରୂପ ଦେବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଆମର ଆଶା ଏବଂ ବିଶ୍ୱାସ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆଣିବୁ ଆଦିବାସୀ ସମାଜର ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ବହୁତ ସହାୟକ ହେଇଛି କାରଣ ଇଏ ଏକ ପାଖାପାଖି ସାରା ଓଡ଼ିଶାରେ ଯେହେତୁ ଆଦିବାସୀ ଭାଇମାନେ ବସବାସ କରୁଛନ୍ତି ସେମାନଙ୍କୁ ଆମେ କିପରି ଭାବରେ ସେମାନେ ଆଗକୁ ବଢ଼ିବେ ସେଥିପାଇଁ ଆମର ଯେଉଁ ଫଣ୍ଡ ରହିଛି
ଅର୍ଥରାଶି ରହିଛି, ଧନରାଶି ରହିଛି, ବଜେଟ୍ ଯେଉଁ ପ୍ରାବଧାନ ରହିଛି, ତାଙ୍କୁ ବହୁତ ସହାୟକ ହେଉଛି ତାଙ୍କ ଜୀବନରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଆଣିବା ପାଇଁ। ଭୁବନେଶ୍ୱରରୁ ହରପ୍ରସାଦ ବିଶ୍ୱଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।